ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କର ଦୁଃଖ ଦୂର ହୋଇଯାଉ, କାହାକୁ ରୋଗ ଦୁଃଖ ଦୈନ୍ୟ ସ୍ପର୍ଶ ନ କରୁ, ଏତିକି ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ସମାଜ ଏବଂ ଗୋଟିଏ ପଟେ ମନମୁଖୀ ମଣିଷ। ଯେହେତୁ ସମାଜ ମଣିଷ, କାରଣ କୁହାଗଲା ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ରୁହେ, ସମାଜର ନୀତି ନିୟମ ନିଷ୍ଠା ଏସବୁ ମାନିକି ଚାଲେ। ତେବେ ହେଉଛି ମଣିଷ। କାରଣ ରାମକୃଷ୍ଣ ପରମହଂସ ସୁନ୍ଦର ଭାବରେ କହୁଛନ୍ତି, ମଣିଷ କାହାକୁ କୁହାଯାଏ ନା ମାନ ହୁସ୍, ଯେ ମନକୁ ହୁସିଆରରେ ଚଳାଏ। ଯେ ମନକୁ ହୁସିଆରରେ ଚଳାଏ ନାହିଁ, ମଣିଷ ଶରୀର ଥିଲେ କଣ ହବ? ସେ ମଣିଷ ନୁହଁ। କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ କୁନ୍ତି ପୁତ୍ର ଅର୍ଥାତ୍ ଅର୍ଜୁନକୁ ସୁନ୍ଦର ଭାବରେ କହୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣ। ଅର୍ଜୁନ ପଚାରୁଛନ୍ତି, ଚଞ୍ଚଳେ ମନ କୃଷ୍ଣ ପ୍ରମାଥି ବଳବତା ଦୃଢ। ହେ ଭଗବାନ କୃଷ୍ଣ, ହେ ସଖା, ମୋର ମନ କାହିଁ ଚଞ୍ଚଳ ହଉଛି? ମୋ ମନକୁ ମୁଁ ନିୟନ୍ତ୍ରଣ କରିପାରୁନି। ଭଗବାନ ହସି ହଉଛି ହସି ହସି କହୁଛନ୍ତି, ଅତୀବ ମନସ ଦୁଷ୍କରମ। ତେଣୁ ଯେଭଳି ଭାବରେ ବାୟୁକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ନିୟନ୍ତ୍ରଣ କରିପାରିବା ନାହିଁ, ସେଭଳି ଭାବରେ ମନକୁ ମଧ୍ୟ ନିୟନ୍ତ୍ରଣ କରିପାରିବା ନାହିଁ। ତେଣୁ ମନକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଏକମାତ୍ର ମାଧ୍ୟମ ହଉଛି ସତସଙ୍ଗ। ବିନୁ ସତସଙ୍ଗ ବିବେକ ନ ହୋଇ, ହରି କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ସବ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ତୁଲା। ତେଣୁ ମଣିଷ ସମାଜରେ ରହିବ, ଖାଇବ, ପିଇବ, ସଂସାର କରିବ, ତାରି ଭିତରେ ସତସଙ୍ଗ କରିବ। ଆଜି ଯୋଉ ସତସଙ୍ଗ, ଗୁଡ କମ୍ପାନୀ, ଯଦି ଗୁଡ କମ୍ପାନୀ ନାହିଁ, ତେବେ କଣ ହଉଛି ନା ମଣିଷ ବିପଥଗାମୀ ହଉଛି, ପିଲାଟି ବିପଥଗାମୀ ହଉଛି। ପିଲାଟି ଦିନରୁ ଆମେ ପିଲାକୁ ଶିଖେଇଲେନି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଖଡି ସିଲଟ ଛୁଆଇଲେନି, ବିଦ୍ୟା ଆରମ୍ଭ କଣ ଶିଖେଇଲେନି ଏବଂ ପିତା ମାତାକୁ କିଭଳି ଭାବରେ ପ୍ରଣାମ କରିବାକୁ ଶିଖେଇଲେ ନାହିଁ। ତେଣୁ ସେ ପିଲାଟି କଣ ହେଲା ନା ବଡ ହେଇକି ଧୀରେ ଧୀରେ ବିପଥଗାମୀ ହବ। ମଣିଷ ଜୀବନର ଲକ୍ଷ୍ୟ ହଉଛି ତିନୋଟି: ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ପିତାଙ୍କୁ ଈଶ୍ୱର ପରିକା ଜ୍ଞାନ କରିବା ଏବଂ ମାଙ୍କୁ ଦେବୀ ପରି ଜ୍ଞାନ କରିବା ଏବଂ ଆଚାର୍ଯ୍ୟ, ଯିଏ ଆଚରଣ କରି ନିଜେ କରନ୍ତି, ଅନ୍ୟମାନଙ୍କୁ ଶିଖେଇ ଦିଅନ୍ତି, ଅର୍ଥାତ୍ ଗୁରୁ, ଶିକ୍ଷାଗୁରୁ ହୁଅନ୍ତୁ, ଦୀକ୍ଷା ଗୁରୁ ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ, ଯିଏ ଆମକୁ ବ୍ରହ୍ମଜ୍ଞାନ ପ୍ରଦାନ କରନ୍ତି, ତାଙ୍କୁ ମଧ୍ୟ ଆମେ ଭଗବାନ ବୋଲି ଗ୍ରହଣ କରିବା। ଏଇ ଯୋଉ ଜୀବନରେ ଯଦି ଏ ଜିନିଷ ନ ରହିଲା, ତେବେ ଭଗବାନ ଆମେ କାହାକୁ କହିବା? ସେଥିପାଇଁ କୁହାଯାଇଛି ଭଗବାନ। ଆପଣ ଦେଖନ୍ତୁ, ଘରେ ହଉଛି ଭୂମି, ଗରେ ହେଉଛି ଗଗନ, ବାରେ ହେଉଛି ବାୟୁ, ଅରେ ହେଉଛି ଅନଳ, ନରେ ହେଉଛି ନିରଳ। ପଞ୍ଚତତ୍ଵ। ଭଗବାନ ହେଉଛନ୍ତି ପଞ୍ଚତତ୍ଵ। ଆମେ ପଞ୍ଚତତ୍ଵରେ ଆମ ଶରୀର ଗଢା। ଆମେ ଭଗବାନକୁ ଯାଉଛେ, ଆମେ ପୂଜୁଛେ ଶିବ ମନ୍ଦିରରେ। ଆପଣ ଦେଖିବେ, ଯେଭଳି ଭାବରେ ଆପଣଙ୍କ ଶିବରାତ୍ରି ବହୁତ ଭିଡ ହୁଏ, ଲମ୍ବା ଲାଇନ ଲଗେଇଥାନ୍ତି କ୍ଷୀର ଢାଳିବା ପାଇଁ। କିନ୍ତୁ ଏପଟେ ମେଡିକାଲରେ ଟିକେ କ୍ଷୀର ପାଇଁ ଗୋଟେ ପିଲାର ଜୀବନ ଚାଲି ଯାଉଛି। କେତେ ଭିକ୍ଷୁ, କେତେ ଆପଣଙ୍କର ଦରିଦ୍ର ପିଲା, ଅନାଥ ପିଲା ରାସ୍ତାରେ ଆଜି ବୁଲୁଛନ୍ତି। ତେଣୁ ଜୀବନନାଥ ଯିଏ ଜଗନ୍ନାଥ, ତେଣୁ ଜୀବନନାଥକୁ ଆମେ ହେଳାରେ ପକାଇ ଜଗନ୍ନାଥକୁ ଦେଖିବାକୁ ଗଲୁ। ଜୀବନନାଥ ତେ ଜଗନ୍ନାଥ ଅହଙ୍କାରେ ଚିହ୍ନି ନ ପାରିଲୁ। ତେଣୁ ସେ ଜୀବନାଥ, ଯାହାର ଜୀବନ ଅଛି, ସେଇ ତ ଜଗନ୍ନାଥ। କାରଣ ଥରେ ବିବେକାନନ୍ଦ ରାମକୃଷ୍ଣ ପରମହଂସ କହୁଛନ୍ତି, ମୁଁ ବେଦ ପଢିବି, ବେଦ ବିଷୟରେ ଜାଣିବି। ରାମକୃଷ୍ଣ ପରମହଂସ କହୁଛନ୍ତି, ମୂର୍ଖ ମାନୁଷ, ତୁ ଗୋଟା ମୂର୍ଖ ମଣିଷ। ଯିଏ ଅନ୍ୟର ବେଦନାକୁ ଜାଣିପାରେ, ସେ ବେଦବିଦ ହୋଇଯାଏ। ଖାଲି ବେଦ ପଢିଦେଲେ, ଶ୍ଲୋକ କହିଦେଲେ, ପ୍ରବଚନ କହିଦେଲେ, ପ୍ରବଚନ କଣ? ପରର ବଚନ, ଶ୍ଲୋକ କହିବା, ଟଙ୍କା ଆଣିବା। କିନ୍ତୁ ଆମ ଜୀବନରେ ଯଦି ଧର୍ମ ଯଦି ଆମ ଜୀବନରେ ନ ଫୁଟିଲା, ଠାକୁର ଅନୁକୂଳଚନ୍ଦ୍ର ସୁନ୍ଦର ଭାବରେ ତାଙ୍କ ବାଣୀରେ କହୁଛନ୍ତି, ଧର୍ମ ଯଦି ନ ଫୁଟିଲା ତୋର ଜୀବନରେ ପ୍ରତି କର୍ମେ, ବାତିଲ କରି ରଖ କି ଲୋଡ଼ା ସେ ଧର୍ମରେ। ତ ଜୀବନରେ ଚଳଣି ଭିତରେ ଯଦି ଧର୍ମ ନ ଫୁଟି ଉଠିଲା, ସେଥିପାଇଁ ଧର୍ମର କଥା କହି ଲାଭ କଣ? ଗୋଟେ କଳ ଗାଉଣା ରେକର୍ଡ ଭାଷା ଭାଇ ବଳଦ ପରିକା ଥୋଡ଼ାଏ ଶ୍ଲୋକ ଘୋଷିଦେବା, ବେଦ ବେଦାନ୍ତରୁ କହିବା, କିନ୍ତୁ ଜୀବନର ବାସ୍ତବତା ଭିତରେ ଆମେ ତାକୁ ପାଳନ କରିବା। ଧର୍ମ ମାନେ କଣ? ଧରେ ଧରିବା। କାହାକୁ ଧରିବା ନା ଭଲ ନିୟମ ନୀତି ନିଷ୍ଠାକୁ ଧରିବା। ସଂସାର କେମିତି ଚଳିବାକୁ ହେବ ଧରିବା ଏବଂ ପିତାମାତାଙ୍କୁ କିଭଳି ଭକ୍ତି ହେବ ସେ କଥା ଅନୁସରଣ କରିବା। କିଭଳି ବିଦ୍ୟା ଆମେ ଶିଖିବା ସେ କଥା ମଧ୍ୟ ଅନୁସରଣ କରିବା। ରରେ ରକ୍ଷା କରିବା। ଯାହା କିଛି ଆମେ ସଂସାରରୁ ଭଲ ଜିନିଷ ପାଇଲୁ, ତାକୁ ସାଇତିକି ରଖିବା, କାରଣ ଅନ୍ୟମାନଙ୍କ କାମରେ ଆସିବ। ଆମେ ପିଲାମାନଙ୍କୁ ଆମେ ଶିକ୍ଷା ଦେବା। ମରେ ମୃତ୍ୟୁ ସମୟ ପର୍ଯ୍ୟନ୍ତ, ଅର୍ଥାତ ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ହଉଛି ଧର୍ମ। ଧର୍ମ ଗୋଟିଏ ପର୍ବର କଥା ନୁହଁ, ଧର୍ମ ଗୋଟିଏ କୋଇ ପର୍ବାଣୀର କଥା ନୁହଁ, ଧର୍ମ ଗୋଟିଏ ପରମ୍ପରାର କଥା ନୁହଁ। ଧର୍ମ ହେଉଛି ମଣିଷ ଜୀବନରେ ଯାହା ସାହାଯ୍ୟ କରେ ବଞ୍ଚିବା ବଢ଼ିବା ପଥରେ। ଠାକୁର ଅନୁକୂଳଚନ୍ଦ୍ର ବଢିଆ ସୁନ୍ଦର ଭାବରେ କହୁଛନ୍ତି, ବଞ୍ଚିବା ବଢ଼ିବା ମର୍ମ ଯାର, ଠିକ ଜାଣିଥା ଧର୍ମ ତାର। ଯିଏ ନିଜେ ବଞ୍ଚେ, ଅନ୍ୟକୁ ବଞ୍ଚାଏ। ତେଣୁ ଆମେ କଣ କରୁଛେ? କୋଠା ବାଡ଼ି ତିଆରି କରୁଛେ, ଭଲ। ସୁଖ ଚାହୁଁଛେ, ଭଲ। କିନ୍ତୁ ଗଛକୁ ନଷ୍ଟ କରିଦଉଛେ, ପ୍ରକୃତିକୁ ନଷ୍ଟ କରିଦଉଛେ। ମୁଁ ଯୋଉ ଟିକେ ଆଗରୁ କହୁଥିଲି, ଭଗବାନ ହଉଛନ୍ତି ପଞ୍ଚତତ୍ଵର ସମାହାର। ଆଡ଼େ ଗଛକୁ ନଷ୍ଟ କରିଦେଲେ, ବାୟୁ ପ୍ରଦୂଷଣ କଲେ ଏବଂ ଆମେ ଫ୍ୟାକ୍ଟ୍ରି ଇଆଡ଼େ ସିଆଡ଼େ ବସେଇଲେ, ଅଗ୍ନିର ଅପବ୍ୟବହାର ମଧ୍ୟ କଲେ, କିଭଳି ଆମେ ବଞ୍ଚିବା? ତେଣୁ ପଞ୍ଚତତ୍ଵ ଆମକୁ ମଧ୍ୟ ଆକ୍ରମଣ ନିଶ୍ଚିତ ଭାବରେ କରିବ। ଦ୍ୱିତୀୟରେ, ମଣିଷ ପଶୁ ପ୍ରବୃତ୍ତି ହୋଇଯାଇଛି। ପଶୁକୁ ଆପଣ ହତ୍ୟା କରାଯାଉଛି। ଆପଣ ଦେଖିବେ, ଆମେରିକାର ବହୁତ ବଡ଼ ବଡ଼ ବୈଜ୍ଞାନିକମାନେ ବର୍ତ୍ତମାନ ଗବେଷଣା କଲେ ଯେ ବହୁତ ବଡ଼ ବଡ଼ ଯୋଉ ବିପଦ ମଧ୍ୟ ଆସୁଛି, ତା ପଶୁ ହତ୍ୟାରୁ ଆସୁଛି। ତେଣୁ ଉତ୍ତରପ୍ରଦେଶରେ ଗୋହତ୍ୟା ବନ୍ଦ କରାଗଲା। ଆମର କଣ ଗୋହତ୍ୟା ବନ୍ଦ କରିପାରିବା ନାହିଁ? ଆମେ ପୁରା ମଣିଷ, ତେଣୁ ଭଗବାନଙ୍କୁ ନେଇ ଚାଲିବା। ମୋର ଗୋଟିଏ କଥା ମନେ ପଡ଼ିଯାଏ। ଭାଗବତରେ ବ୍ୟାସଦେବ ଲେଖିଛନ୍ତି ଯେ ନିଦ୍ରାୟ ହ୍ରିୟତେ ନକ୍ତଂ ଦିବାସ ବ୍ୟର୍ଥ କର୍ମ ବି। ଅର୍ଥାৎ ମଣିଷ ଜୀବନଟା କେମିତି କଟେ ନା ରାତ୍ରିରେ ନିଦ୍ରାରେ କଟେ ଏବଂ ଦିନରେ ବ୍ୟର୍ଥ କର୍ମ, ଖରାପ କର୍ମରେ କଟେ। ମନ୍ଦସ୍ୟ ମନ୍ଦ ପ୍ରଜ୍ଞାସ୍ୟ ବୟମନ୍ଦାୟୁଷ୍ୟ ବୈ। ଅର୍ଥାତ ମନ୍ଦ ବୁଦ୍ଧି ହୋଇଯାଏ। ମନ୍ଦ ବୁଦ୍ଧି ଯୋଗୁଁ ତାର ବୟସ ମଧ୍ୟ କମିଯାଏ। ବୟସ କମିଯିବା ଦ୍ୱାରା ସେ ବିପଦଗାମୀ ହୋଇଯାଏ। ତେଣୁ ଏକମାତ୍ର ଉପାୟ, ଆମକୁ କେତେ କେତେ ଶାସ୍ତ୍ର ଦିଆହେଇଗଲା, ଭାଗବତ ଦିଆହେଇଗଲା, ଗୀତା ଦିଆହେଇଗଲା। ଗୀତା ସୁଗୀତା କର୍ତ୍ତବ୍ୟ କିମୋନୁ ଶାସ୍ତ୍ର ସଂଗ୍ରହ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଭଗବାନ ଗୀତା ହଉଛନ୍ତି ବାଙ୍ମୟ ରୂପୀ। ଘରେ ଆମେ, ମୁଁ ଦେଖିଛି, ବହୁତ ବଡ ବଡ କମ୍ପାନୀରେ ବାବୁମାନେ ସର୍ଭିସ କରିଛନ୍ତି, ତାଙ୍କ ଘରେ ସବୁ ଗୀତା ସାଇତି ହେଇ ରଖାହେଇଛି। ଗୋଟିଏ ପଟେ ଗୀତା ରଖାହେଇଛି, ଆଉ ଗୋଟିଏ ପଟେ ଡଲ୍, କୁକୁରର ଡଲ୍ ମଧ୍ୟ ରଖାହେଇଛି। ମୁଁ ପ୍ରଶ୍ନ କଲି, ଏଠି କଣ ରଖାହେଇଛନ୍ତି? ନା, ଗୀତା ଆମକୁ ରଖାହେଇଛି, ଆମେ ବହି ବହି ଗୁଡା ରଖିଲା ବେଳକୁ ବହୁତ ଭିଡ ହଉଛି, ତ ବାହାରେ ଆମେ ରଖିଦେଇଛୁ। କିନ୍ତୁ ତାଙ୍କ ଘର ଭିତରୁ ପଶିଗଲା ବେଳକୁ ବେଡରୁମରେ ତାଙ୍କ ବାପା କଣ କରିଛନ୍ତି, ଭଲ ଭାବରେ ସଜେଇ ରଖିଛନ୍ତି। ଆପଣ ସେକ୍ସପିୟରଙ୍କର ଡ୍ରାମା, ଥୋମାସ ହାର୍ଡିଙ୍କର ନଭେଲ ଏବଂ ଟି ଏସ୍ ଇଲିୟଟଙ୍କର ପୋଏମ୍ ସବୁ। ପାଶ୍ଚାତ୍ୟ ସଂସ୍କୃତି ଆମକୁ ନିଶ୍ଚିତ ଭାବରେ ବିପଦଗାମୀ କରିବ। କିଭଳି ଚଳିବାକୁ ହେବ, ଚାଲି ଚଳନ, ଆଚାର ବ୍ୟବହାର, ସହଜ ଜ୍ଞାନକୁ ଆମକୁ ଶିଖିବାକୁ ପଡ଼ିବ ଏବଂ ମଣିଷ ସମାଜକୁ ମାର୍ଜିତ କରିବାକୁ ହେଲେ, ଜୀବନ ଚଳଳି ଚଳଣି ପଥକୁ ସୁଗମ କରିବାକୁ ହେଲେ ନିଶ୍ଚିତ ଭାବରେ ଆମେ ଧର୍ମର ମାର୍ଗ ଅନୁସରଣ କରିବା। ଶ୍ରୀମାଙ୍କର ମୋର ଗୋଟିଏ କଥା ମନେ ପଡ଼େ। ଶ୍ରୀମା ଅରବିନ୍ଦ କହୁଛନ୍ତି ଯେ ତୁମ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କର। ତୁମେ ହେଉଛ ଅତି ମାନବୀୟ ଚିନ୍ତାଧାରାରେ ତୁମକୁ ଆଗେଇବାକୁ ପଡ଼ିବ। ତୁମେ ପଛାଅ ନାହିଁ, ଆଗେଇ ଚାଲ, ଆଗେଇ ଚାଲ। ନିଶ୍ଚିନ୍ତ ଭାବରେ ସେ ଦିବ୍ୟ ଶକ୍ତି, ପରମ ଶକ୍ତି ତୁମକୁ ସହାୟକ ହେବେ। ତୁମର ମାନବ ଜୀବନ ସାର୍ଥକ ହୋଇ ଉଠିବ। ହେ ମଣିଷ, ତୁମେ ପରିବର୍ତ୍ତନ ହୋଇଯାଅ। ଆଜିର ସ୍ୱର ଏ ପରିବର୍ତ୍ତନ ସ୍ୱର। ଜୟ ଜଗନ୍ନାଥ।